ଜାତୀୟ ପର୍ଯ୍ୟଟନ ପୁରସ୍କାର ଗ୍ରହଣ କରିବେ ଓଡ଼ିଶାରୁ ଏକମାତ୍ର ଭାବେ ଲଲିତ ମୋହନ ପଣ୍ଡା, ଯିଏକି ଜଣେ ସ୍ନେକ୍ ହେଲ୍ପଲାଇନ୍ରେ କାମ କରନ୍ତି ଏବଂ ଜଣେ ଗାଇଡ଼ ହିସାବରେ ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରନ୍ତି। ତେବେ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ସେ ଆମ ସହିତ ଅଛନ୍ତି। ଭାଇ କେତେ ଏକ୍ସାଇଟେଡ଼ ଅଛନ୍ତି ଆଜି ଜାତୀୟ ସ୍ତରରେ ଏଭଳି ଏକ ସମ୍ମାନ ପାଇବାକୁ ଯାଉଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି? ସେଥିଲାଗି ମୁଁ ତ ବହୁତ ଖୁସି, ଆଉ ଏଇଟା ଆମ ଓଡ଼ିଶା ରାଜ୍ୟ ପାଇଁ ବି ଗୋଟେ ଗର୍ବ, କାରଣ ଓଡ଼ିଶାର ପର୍ଯ୍ୟଟନ ପାଇଁ ଏଇଟା ଗୋଟେ ମାନେ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଗାମୀ ଦିନରେ ଏଇଟା ମୁଁ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ ପାଉଛି ନ୍ୟାସନାଲ୍ ବେସ୍ରେ, ତେଣୁକରି ଆଗାମୀ ଦିନରେ ଓଡ଼ିଶାର ୱାଇଲ୍ଡ ଲାଇଫ୍ ଟୁରିଜିମ୍ ନିହାତି ଭାବରେ ଏଥିରେ ବହୁତ ଲାଭବାନ ହେବ। ଏଇ ଯେଉଁ ଗାଇଡ଼ ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି, ମାନେ ଆକ୍ଚୁଆଲି କ'ଣ ଆ ପାଇଁ କୋର୍ସ କରିବାକୁ ପଡ଼ିଥିଲା, ନା କିଛି ଇନଫ୍ଲୁଏନ୍ସ ହେଇଥିଲେ, ନା କ'ଣ ସେ ଲାଇନ୍ରେ ଯିବା ପାଇଁ କେଉଁଠୁ ଇନଫ୍ଲୁଏନ୍ସ ପାଇଥିଲେ ଆପଣ? ନା, ମୁଁ ଆକ୍ଚୁଆଲି ଓଡ଼ିଶାରେ ସ୍ନେକ୍ ହେଲ୍ପଲାଇନ୍ର ଷ୍ଟେଟ୍ କୋଅର୍ଡିନେଟର୍ ଅଛି, ତେଣୁକରି ମୋର ୱାଇଲ୍ଡ ଲାଇଫ୍ରେ ବହୁତ ଇଣ୍ଟରେଷ୍ଟ ଅଛି। ତା ସହିତ ଓଡ଼ିଶାରେ ବି ଗୋଟେ ସେଣ୍ଟ୍ରାଲ୍ ଇନଷ୍ଟିଚ୍ୟୁଟ୍ ଅଛି, IITTM। IITTMରେ ଆମେ ଗାଇଡ଼ିଂ କୋର୍ସ କରିଥିଲୁ, ବର୍ତ୍ତମାନ ଆମେ ନ୍ୟାସନାଲ୍ ଗାଇଡ଼ ଅଛୁ ବର୍ତ୍ତମାନ, ଆଉ ଯେମିତି ଜାତୀୟ ସ୍ତରରେ ବି ଆମେ ବର୍ତ୍ତମାନ ଅଲଗା ରାଜ୍ୟମାନଙ୍କରେ ବି କାମ କରୁଛୁ, କିନ୍ତୁ ବେସିକାଲି ଆମେ ଓଡ଼ିଶାରେ ଟିକେ ଅଧିକା କାମ କରୁଛୁ। ଯେମିତିକି ବିଦେଶୀ ପର୍ଯ୍ୟଟକ ଆସନ୍ତି, ବେସିକାଲି ଆମେ ତାଙ୍କୁ ଜଙ୍ଗଲ ଭିତରକୁ ନେଉ, ୱାଇଲ୍ଡ ଲାଇଫ୍ ମାନେ ଆମର ଯେଉଁ ବନ୍ୟ ଜୀବଜନ୍ତୁଙ୍କର ଫଟୋଗ୍ରାଫି ସେମାନଙ୍କୁ ଆମେ କରାଉ, ଜୀବଜନ୍ତୁଙ୍କ ବିଷୟରେ ଆମେ ତାଙ୍କୁ ବୁଝାଇବାକୁ ଆମକୁ ଟିକେ ସହଜ ହୁଏ, ତେଣୁକରି ଆମର ୱାଇଲ୍ଡ ଲାଇଫ୍ ବେସ୍ ଅଛି, ତେଣୁ ସେହିସବୁ ଜିନିଷ ମୋତେ ବହୁତ ସହଯୋଗ କଲା ଏଇ ଆୱାର୍ଡ ପାଇଁ। ଆଉ ଯେତେବେଳେ ଗାଇଡ଼ ହିସାବରେ ଗୋଟେ ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ ଆପଣ ପାଉଛନ୍ତି ଦିଲ୍ଲୀର ବିଜ୍ଞାନ ଭବନରୁ, ଇଏ ମେସେଜ୍ ନିଶ୍ଚିତ ଭାବେ ଯେଉଁ ଉପସ୍ଥିତ ଅତିଥି ରହିଛନ୍ତି ସମସ୍ତଙ୍କ ପାଖକୁ ଯିବ, ତା'ର ଗୋଟେ ଇମ୍ପାକ୍ଟ ଭାବୁଛନ୍ତି କି ଆଗାମୀ ଦିନରେ ଓଡ଼ିଶାର ପଡ଼ିବ, ଯାହାଫଳରେ ଅଧିକରୁ ଅଧିକ ଟୁରିଷ୍ଟ ଆସିପାରନ୍ତି, ଯେହେତୁ ଏଠି ଗାଇଡ଼ ହିସାବରେ ଆପଣ ଆୱାର୍ଡ ଗ୍ରହଣ କରୁଛନ୍ତି? ନିଶ୍ଚିନ୍ତ, ଆକ୍ଚୁଆଲି ଏଇଟା ଓଡ଼ିଶା ପାଇଁ ଏଇଟା ଗୋଟେ ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ହେବ, କାରଣ କୋଭିଡ଼ ଚାଲିଥିଲା, କୋଭିଡ଼ରେ ପୁରା ଇଣ୍ଡଷ୍ଟ୍ରି କ୍ଲୋଜ୍ ଥିଲା କହିବାକୁ ଗଲେ, ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓପନ୍ ହେଲା ବେଳକୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ବର୍ତ୍ତମାନ ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ ରିସିଭ୍ କରୁଛୁ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ର। ନିହାତି ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ବୁଷ୍ଟ ହେବ ନିହାତି ଆଗାମୀ ଦିନରେ। ଆଜ୍ଞା, ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଗୋଟେ ବୁଷ୍ଟ ହେବ। ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି ଅଛନ୍ତି ଏବଂ ଏ ଆୱାର୍ଡ଼ର ଶ୍ରେୟ ଆପଣ କାହାକୁ ଦେବେ? ନାଇଁ, ମୁଁ ତ ନିହାତି ଖୁସି ଅଛି, ବ୍ୟକ୍ତିଗତ ଭାବରେ ମୁଁ ଯଦି ଆୱାର୍ଡ଼ର ଶ୍ରେୟ ଦେବି, ମୁଁ ତ ବେସିକାଲି ଆୱାର୍ଡ଼ର ଅଧିକା ଶ୍ରେୟ ଦେବି ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ମୁଖ୍ୟ ତାଙ୍କୁ ଦେବି, କାରଣ ଆମେ ଗାଇଡ଼ ଅଛୁ, କାରଣ ଯେତେବେଳେ ଆମେ ତାଙ୍କ ସହିତ ମିଶିଲୁ ଏବଂ ୱାଇଲ୍ଡ ଲାଇଫ୍ ଗ୍ରୁପ୍ ସହିତ ମିଶିଲୁ, ବାର୍ଡିଂ ହେଉ, ୱାଇଲ୍ଡ ଲାଇଫ୍ ଉପରେ ନଲେଜ୍ ହେଉ, ସେମାନଙ୍କଠାରୁ ଆମେ ଗେନ୍ କରିଛୁ ଏବଂ ଆମେ ସେଇ ନଲେଜ୍ ଗୁଡ଼ିକୁ ଆମର ଯେଉଁ ଟୁରିଷ୍ଟମାନେ ଆସନ୍ତି ତାଙ୍କ ସହିତ ସେୟାର କରୁ, ଏବଂ ସେଇ ସେୟାରଟା ଆମକୁ ବହୁତ ଆକ୍ଚୁଆଲି ଇନପୁଟ୍ ଦେଇଛି ଟୁରିଜିମ୍ ବେସ୍ରେ। ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଆୱାର୍ଡ ପାଇଁ କେଉଁଠି ଇନଫର୍ମେସନ୍ ଗେଦର କରିଥିଲେ, କେମିତି ଆପ୍ଲାଏ କରିଥିଲେ? କାହିଁକିନା ଅନେକ ଆୱାର୍ଡ ନ୍ୟାସନାଲ୍ ଲେବୁଲ୍ରେ ରହୁଛି, ଓଡ଼ିଶାର ପିଲାମାନେ ଜାଣିପାରୁନାହାନ୍ତି, ଓଡ଼ିଶାରେ ଅନେକ ଲୋକ କାର୍ଯ୍ୟ କରୁଛନ୍ତି, ଟିଚର୍ ଆୱାର୍ଡ ହେଉ ବା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କ୍ୟାଟେଗୋରୀରେ ଆୱାର୍ଡ ରହୁଛି, ଆପଣ କେମିତି ଇନଫର୍ମେସନ୍ ଗେଦର କରିଥିଲେ, ଏ ମେସେଜ୍ଟା କେମିତି ଆମର ଯୁବବର୍ଗକୁ ଦେବା ପାଇଁ ଚାହିଁବେ? ନାଇଁ, ଆକ୍ଚୁଆଲି ଆମେ ଯେଉଁ ଗାଇଡ଼ର ଅଛୁ ଏଇଟା ଗୋଟେ ବହୁତ ଭଲ ପ୍ରଫେସନ୍, ଆଜ୍ଞା, କାରଣ ଏଇଟା ଗୋଟେ ଅନର୍, ଆପଣ ଚାହିଁଲେ ବି ଆପଣ, ମୁଁ ଆମେରିକାନ୍ ଆମ୍ବାସେଣ୍ଟରକୁ ବି ବୁଲେଇଛି ଯେ ଆମେରିକାରେ ଥିଲେ, ଏବଂ ଆମର କଥା ହେଉଛି ଆପଣ ଯଦି ଗାଇଡ଼ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେସିକ୍ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର, ଆପଣଙ୍କର ନଲେଜ୍ ଥିବା ଦରକାର, ଏବଂ ଆପଣ ଏଇ ପ୍ରଫେସନ୍କୁ ଯଦି ଆସୁଛନ୍ତି ତାହେଲେ ଆପଣଙ୍କର ବହୁତ ପ୍ରକାର ଆପଣ ମନୁମେଣ୍ଟ ଉପରେ ନଲେଜ୍ ଥିବ, ୱାଇଲ୍ଡ ଲାଇଫ୍ ଉପରେ ନଲେଜ୍ ଥିବ, ହିଷ୍ଟ୍ରି କଲଚର୍ ଉପରେ ବି ନଲେଜ୍ ଥିବ, ତେଣୁ ଆପଣ ଯଦି ଆୱାର୍ଡ଼ଟାକୁ ଆପ୍ଲାଏ କରିବା ପାଇଁ, ଆପଣ ଯଦି ଗାଇଡ଼ ଅଛନ୍ତି ଆୱାର୍ଡ଼କୁ ଆପ୍ଲାଏ କରିବେ, ପେପର୍ରେ ପବ୍ଲିଶ୍ ହୁଏ, ଆକ୍ଚୁଆଲି ଗୋଟେ ଆଡ଼୍ ଆସେ ଆମର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ତରଫରୁ, ସେଥିରେ ଆକ୍ଚୁଆଲି ପାଖାପାଖି 28ରୁ 29 କାଟାଗୋରି ଥାଏ, ଆଉ 2ଟି କାଟାଗୋରି ଥାଏ, ଗୋଟେ ଗୋଟେ ବେଷ୍ଟ ଟୁରିଷ୍ଟ ଗାଇଡ଼ ଆଉ ଗୋଟେ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼, ଆଉ ଏଇ 2ଟା ଗାଇଡ଼ରେ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ରେ ଏଥରକ ଆମେ ଓଡ଼ିଶା ପାଇଛି, ସେଥିଲାଗି ଆମେ ଖୁସି। ଆଉ ଆପଣମାନେ ବି ଯଦି ସୋସିଆଲ ମିଡ଼ିଆ ଆପଣଙ୍କୁ କେତେ ହେଲ୍ପ କରିଛି ଆପଣଙ୍କର ପରିଚୟ ବୃଦ୍ଧି ପାଇଁ? ନା ନାଇଁ, ସୋସିଆଲ ମିଡ଼ିଆକୁ ଆକ୍ଚୁଆଲି ହାର୍ଟଲି ଥ୍ୟାଙ୍କ୍ସ, ସୋସିଆଲ ମିଡ଼ିଆ ନଥିଲେ ତାହେଲେ ଆମେ ଏତେ ବାଟ ଆଗକୁ ଆସିନଥାନ୍ତୁ, କାରଣ ସୋସିଆଲ ମିଡ଼ିଆ ହେଉ, ବହୁତ ଗୁଡ଼ିକ ଓଡ଼ିଶାରେ ଯେଉଁ ଯେଉଁ ଟିଭି ଅଗ୍ରଣୀ ଟିଭି ଚ୍ୟାନେଲ୍ ହେଉ, ଅର୍ଗସରେ ମଧ୍ୟ ମୋର ବହୁତ ନ୍ୟୁଜ୍ ଆଗରୁ ବାଜିଛି, ମୁଁ ଯେଉଁ ମୋର ଅତୀତରେ କାମ କରିଛି ସେଥିଲାଗି ଅର୍ଗସ ଟିଭିକୁ ବି ମଧ୍ୟ ଧନ୍ୟବାଦ, ତେଣୁକରି ମୋର ଏଇ ନ୍ୟୁଜ୍ ଟିଭି ପ୍ରସାରଣ କରୁଛି, ଏବଂ ସମସ୍ତଙ୍କୁ ଓଡ଼ିଶାର ସମସ୍ତ ବାସୀକୁ ମୁଁ ଧନ୍ୟବାଦ, କାରଣ ସମସ୍ତଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ପହଞ୍ଚି ପାରିନଥାନ୍ତୁ।
ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା। ଲଲିତ ଭାଇ ଆପଣ ଶୁଣୁଥିଲେ, ଲଲିତ ଆମ ସହିତ ସେୟାର କରୁଥିଲେ ଯେ ସେ କିଭଳି ଭାବେ ଏଥିରେ କ୍ୟାରିୟର କଲେ ଏବଂ ଆଜି ଏ ସଫଳତା କେବଳ ତାଙ୍କୁ ମିଳିନି, ଓଡ଼ିଶାର ଏ ସଫଳତା ଓଡ଼ିଶା ଆଜି ପ୍ରାଉଡ଼ ଫିଲ୍ କରୁଛି ଏବଂ ଜଣେ ଗାଇଡ଼ ହିସାବରେ ଯେହେତୁ ସେମାନେ ସେ ଆୱାର୍ଡ଼ ଗ୍ରହଣ କରୁଛନ୍ତି, ତେଣୁ ଇଏ ଆଗାମୀ ଦିନରେ ଆମ ଟୁରିଜିମକୁ ମଧ୍ୟ ବୁଷ୍ଟ କରିପାରେ, କାହିଁକିନା ଏତେ ସମ୍ମାନଜନକ ଅଧିକାରୀ ଥିବେ ତାଙ୍କ ଗ୍ରହଣ ଯେତେବେଳେ ସେ ପୁରସ୍କାର ଗ୍ରହଣ କରୁଛନ୍ତି, ତ ନିଶ୍ଚିତ ଭାବେ ରାଜ୍ୟ ପର୍ଯ୍ୟଟନ ପାଇଁ ଖୁସିର ଖବର ବୋଲି ହେଇପାରେ। ନୂଆଦିଲ୍ଲୀ ବିଜ୍ଞାନ ପବନ ପରିସର କ୍ୟାମେରାମ୍ୟାନ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ ନ୍ୟୁଜ।